ଭାଉଜ ସହ ଶାରୀରିକ ସମ୍ପର୍କ ରଖିଥିଲା ସ୍ୱାମୀ, ଏହାକୁ ଜାଣିଦେଇଥିଲା ପତ୍ନୀ। ଆଉ ବାରଣ କରିବାରୁ ରାଗରେ ଭାଉଜ ସହ ସ୍ୱାମୀ ମିଶି ପତ୍ନୀଙ୍କୁ ଖୁଆଇଦେଲେ ବିଷ। ଏଭଳି ଏକ ଅଭିଯୋଗ ନେଇ ନ୍ୟାୟ ପାଇବା ଆଶାରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଖପ୍ରାଖୋଲ ଥାନା ଅନ୍ତର୍ଗତ ବାଗଝରନ୍ ଗାଁର ମହିଳା ଅଏଲା ପୁଞ୍ଜି। ତାଙ୍କ ଝିଅ ତପସ୍ୱିନୀ ନାଗ ସାମାଜିକ ରୀତିନୀତି ଅନୁସାରେ 7 ବର୍ଷ ତଳେ ବାଙ୍କି ବାହାଲର ମହେଶ୍ୱର ନାଗକୁ ବିବାହ କରିଥିଲେ। ମହେଶ୍ୱର ତାଙ୍କ ଭାଉଜ ସରୋଜିନୀ ନାଗଙ୍କ ସହ ଦୀର୍ଘ ଦିନ ହେଲା ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଗତ ଜାନୁଆରୀ ମାସ 19 ତାରିଖ ଦିନ ତପସ୍ୱିନୀ ଓ ତାଙ୍କ ସ୍ୱାମୀ ମହେଶ୍ୱରଙ୍କ ମଧ୍ୟରେ ଭାଉଜକୁ ନେଇ ବିବାଦ ଲାଗିଥିଲା। ତେବେ ଏଥିରେ ରାଗିଯାଇ ମହେଶ୍ୱର ତାଙ୍କ ଭାଉଜ ଏବଂ ସାଧ ନାଗ 3 ଜଣ ମିଶି କାଠ ଫାଳିଆରେ ତପସ୍ୱିନୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଏହାପରେ ତପସ୍ୱିନୀଙ୍କୁ ଜୋର ଜବରଦସ୍ତି ବିଷାକ୍ତ ଔଷଧ ଖୁଆଇ ଦେଇଥିଲେ। ଏହାପରେ ତପସ୍ୱିନୀ ବେହୋସ ହୋଇଯିବାରୁ ତାଙ୍କୁ ପାଟନାଗଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠି ଉପରୁ ନଘିକି ଆଣିଲେ ମାରି ଦେଇଛନ୍, ଆଣ୍ଠୁ ଗାଁଠ ମାନେ ଫାଟି ଯାଇଛେ, କହନି ମାନେ ଫାଟି ଯାଇଛେ, ଆରୁ ଇଟା ପଜାଡ଼କେ ଚିହ୍ନା ମାନେ ଅଛେ, ପୁରା ଜାମ୍ କଲା ହେଇଯାଇଛେ, ଛାତିକେ ମାଡ଼ି ଦେଇଛନ୍ ଯେ ଜାମ୍ କଲା ହେଇଯାଇଥିଲା। ଆର୍ ମୋର୍ ଝିଅଟା ବହୁତ କଷ୍ଟରେ ତା ଜୀବନ ଉଠେଇ ଯାଇଛେ, କେତେନି କେତେ କଷ୍ଟ ପାଇଲା ଆର୍ ତା ଜୀବନଟା ପଳେଇଗଲା। ମୋତେ ବହୁତ ଦୁଃଖ ଲାଗୁଛେ ଆଜ୍ଞା, ସେ କଷ୍ଟକେ ସେମାନଙ୍କୁ ସେ ଭୋଗ ଦିଅ ବୋଲିକରି ମୁଁ କହୁଛେ ଆଜ୍ଞା, ତମକୁ ନମସ୍କାର କରି କହୁଛେ। ତେବେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କ ମୃତ ଝିଅକୁ ନ୍ୟାୟ ଦେବା ପାଇଁ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ନିବେଦନ କରିଛନ୍ତି। 20 ତାରିଖ ନୁ ଆଜି ହେଲା 26 ତାରିଖ, ମାସେ ଉପରେ ହେଇଗଲାନ ଆଜ୍ଞା। ସେଟା ପାନ୍ନାଗଡ଼ ଥାନା କିଛି ଶୁଣବାରନି, ଆଉ ପାନ୍ନାଗଡ଼ ଥାନାକେ କଲ୍ କଲେ ଆମେ ଆଜ୍ଞା କେତେବେଲେ ରିପୋର୍ଟ ଆସ୍ବା ଆଉ କେତେବେଲେ ସେ ଯେନ୍ ଦୋଷୀମାନଙ୍କୁ ଗିରଫ କରବ ବୋଲି କହୁଛୁଁ। ନାଇଁ ସେ ରିପୋର୍ଟ ଆସୁ ରିପୋର୍ଟ ଆସୁ ବୋଲୁଛନ୍, ଆଉ ନାଇଁ ଏତ୍କି ତାରିଖ ହେବା ସେତ୍କି ତାରିଖ ହେବା ବୋଲିକରି ଗୋଟେ ଯୁଡ଼େ ଡେଟ୍ ନିଶ ଆଜ୍ଞା, 3ଟା 4ଟା କହିଲେ ନା ଆମକୁ, କାଲ୍ ପରଦିନ ହେବା ଆଉ ଦିନେ ଆସ୍ବା ଏନ୍ତା ନା କରିକରି ଆମକୁ ଗହଲଉଛନ୍। ଆଉ ଯେତେବେଲେ ଫୋନ୍ କରୁଛୁଁ ସାମାନ ନେବ କେଁ, ତମକୁ ସାମାନ ଦରକାର କେଁ, ଏନ୍ତା ସେନ୍ତା ବୋଲି କହୁଛନ୍ ଯେ ଆଜ୍ଞା ସାମାନ କଥା ତ ଆମେ ନି କହେବାର୍, ଆଗେ ଦୋଷୀମାନେ ଗିରଫ ଥଇଛନ୍ ତାପରେ ସାମାନ କଥା ଚିନ୍ତା ଅଛେ। ଆମର ତ ଜୀବନ ଗଲାନୁ, ଆମର ଜୀବନ କାନ୍ଦୁଛେ, ସାମାନ ନେଇକରି ହେଲେ କାଣା କର୍ମା, ସାମାନ କଥା ପଛେ ବିଚାର କର୍ମା। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।